ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ କାଲି ମୁଁ ଏ ଫିସାରୀ ରାଖଲ ବେହେରାଙ୍କ ଫିସାରୀରେ ଭିଡ଼ିଓ କରିଥିଲି। ଆଜି ଓନର ରାଖଲ ବେହେରା ନିଜେ ଅଛନ୍ତି। ଦେଖନ୍ତୁ, କର୍ମ ହିଁ ଭଗବାନ, ନିଜେ କର୍ମ କରୁଛନ୍ତି। ଦାଦି, ଏ ମାଛ ସବୁ ଆସିଛି କେଉଁ ବାରି ପାଇଁ ବେପାର ହେବା ପାଇଁ? ଆଇଛି ମଙ୍ଗଳବାର, ସୋମବାର। ମଙ୍ଗଳବାର, ସୋମବାର ମାଛ ବେପାର ହେବ। ଏ ବିଭିନ୍ନ ପ୍ରକାର ମାଛ ବି ଆଣିଛ। ଇଏ ସବୁ କେଉଁଠୁ ଆସୁଛି ମାଛ ସବୁ? ଏ ଆମ ଦେବୀ ନଦୀରୁ ଆଇଛି। ଏଠି ଇଲିଶି ଆଇଛି। ଦେଖନ୍ତୁ, ଦାଦି ଗୋଟେ ଇଲିଶି, ଗୋଟେ ବିରାଟ ଇଲିଶି ଆଣିଛନ୍ତି ଆଉ କିଲେ 1200। ଇଏ ଚୁଙ୍ଗୁଡ଼ି। ଏ ବ୍ରାଉନ୍। ଚୁଙ୍ଗୁଡ଼ି, ଦାଦି ଏ ଚୁଙ୍ଗୁଡ଼ିର ନାଁ ଜାଣିଛନ୍ତି, ଗୋଟେ ନାଁ ଦେଇଛନ୍ତି, ଆମେ କହିପାରୁନୁ। ଏ ସୁନ୍ଦର ରାଉଣ୍ଡ ଚୁଙ୍ଗୁଡ଼ି ଆଣିଛନ୍ତି। ତାର ଖୁଦ ଆଦି ସେପଟେ କାମ ବ୍ୟସ୍ତରେ ଅଛନ୍ତି। ଆଜି ବହୁତ ଗୁଡ଼ିଏ ମାଛ ଆସିଛି। କାଲି ମାଛ ନଥିଲା, ଯେହେତୁ ପବନ ଟିକେ ହେଉଥିଲା, ବୁହାଣିଆ କେହି ଯାଇନଥିଲେ, ସେଥିପାଇଁ ମାଛ ଟିକେ ନଥିଲା। ଆଜି ଦାଦି ପୁରା ବିଭିନ୍ନ ପ୍ରକାର ମାଛ ଆଣିଛନ୍ତି। ଦେଖିପାରୁଥିବେ, ନିଜେ ମାଲିକ ଏଠି ପୁରା କର୍ମ ବ୍ୟସ୍ତରେ ଅଛନ୍ତି। କର୍ମ କଲେ କର୍ମ ହିଁ ଭଗବାନ। ଦେଖିପାରୁଥିବେ, ଇଏ ନହରଣା ବଜାରରେ ଆମର ଏ ରାଖଲାଦିକ ଫିସାରୀ। ବିଭିନ୍ନ ବ୍ରତଘର, ବାହାଘର ପାଇଁ ଯୋଗାଯୋଗ କରନ୍ତୁ। ଦାଦି ଆମର ବଡ଼ ବଡ଼ କଲ୍ ବି ବହୁ ରଖିଛନ୍ତି। ବହୁତ କୁଇଣ୍ଟାଲ, 1.5 କୁଇଣ୍ଟାଲ ମାଛର ଅର୍ଡ଼ର ବି ରଖନ୍ତି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ମାଛରୁ ଏତେ ସବୁ ପ୍ରକାର ମାଛ ତାକୁ ଆଣିଛନ୍ତି। ଦେଖନ୍ତୁ, ପିଲୁ ଆଦି ଏଠି ଆମର ପୁରା କର୍ମରେ ବ୍ୟସ୍ତ। ଆଜି ବହୁତ ଗୁଡ଼ିଏ ମାଛ ଆସିଛି, ସେଥିପାଇଁ ବରଫ ଦେବାକୁ, କାହିଁକିନା ବାରି ଅଛି, ବାରି ପାଇଁ ମାଛ ବରଫ ଦେଉଛନ୍ତି। ରାଖଲ ବେହେରାରେ ପେଟି ଦେଖନ୍ତୁ, ଆର୍ କେ ବି, ରାଖଲ କୁମାର ବେହେରା ଲେଖା ହେଇଛି। ଦାଦି ଗୋଟେ ସଫଳ ବେପାରୀ, ଆମର ମାଛ ବେପାରୀ ନରଣା ବଜାରରେ। ବହୁତ ଗୁଡ଼ିଏ ବଡ଼, ଛୋଟରୁ ବଡ଼ ମାଛ ଯାଏ ରଖନ୍ତି। ବାହାଘର, ଆମ ଅଞ୍ଚଳରେ ବି ବହୁତ ବାହାଘର କଲ ଦାଦି ରଖିଲେଣି। ବହୁତ ମାଛ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି ଲୋକ, କାହିଁକିନା ସେ ସୁଲଭ ମୂଲ୍ୟରେ ମାଛ ଯୋଗାଇ ଦେଉଛନ୍ତି ବାହାଘର, ବ୍ରତଘର। ଆପଣମାନେ ବି କେବେ ଆସନ୍ତୁ ନରଣା ବଜାରକୁ, ଦେଖିଯିବେ ଇଏ ଫିସାରୀ, ମା କୁତାମଚଣ୍ଡୀ ଫିସାରୀ, ପ୍ରୋପାଇଟର ରାଖଲ ବେହେରା। ଦେଖିପାରୁଥିବେ, ଇଲିଶି ଏଠି ସବୁ। ଇଏ କି ମାଛ ଦାଦି? ଇଏ ଗୋରଗ। ଗୋରଗ ଦିନ ବିଭିନ୍ନ ପ୍ରକାର। ପାରାଦ୍ୱୀପ ବେସ୍ରେ ଯେତେ ପ୍ରକାର ମାଛ ଦେଖିବାକୁ ମିଳିବ, ଏଠି ବି ସେତିକି ପ୍ରକାର। ପାରାଦ୍ୱୀପରେ ଟିକେ ଅଧିକ ଅଧିକ ପରିମାଣରେ ରୁହେ। ଏଠି ଆମର ବଜାର ଅପେକ୍ଷା ଦେଖିକି ଦାଦି ଆମର କିଛି କିଛି ପରିମାଣରେ ଆଣିଛନ୍ତି ମାଛ ଆଉ। ଭାଇ, ପଥର ମୁରା।